ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଚଟପଟା ସ୍ନାକ୍ସ, ଯାହାକି ହେଉଛି ବାରିପଦାର ଫେମସ ଦହି ଆଳୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଇଠି ନେଇଛି ଦୁଇଟି ବଡ ବଡ ଆଳୁର ସିଝାକୁ ସିଝେଇକି ଏମିତି ଚୋପା ଛଡେଇକି ନେଇଛି। ନେଇଛି 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ବଡ ପିଆଜକୁ ଏମିତି କାଟିକି ନେଇଛି, ନେଇଛି ଆବଶ୍ୟକ ଅନୁସାରେ ଲୁଣ ଓ କିଛି ବିଟ୍ ଲୁଣ, ଗୋଟେ କପ୍ ଭଳିଆ ମୋଟା ଦହି ନେଇଛି, ଗୋଟେ ବାଉଲ ଭଳିଆ ମିକ୍ସଚର ଓ ନେଇଛି କିଛି ଛଣା ସେଉ। ବର୍ତ୍ତମାନ ନେଇଥିବା ସିଝା ଆଳୁକୁ ଛୁରୀ ଦ୍ୱାରା ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ଦହିକୁ ଟିକେ ଭଲ ଭାବରେ ଫେଣ୍ଟି ଦବା। ସେଥିରେ ଦବା ଗୋଟେ ଚାମଚ ଭଳିଆ ବିଟ୍ ଲୁଣ ଓ ହାଫ ଚାମଚ ଭଳିଆ ସାଧା ଲୁଣ। ଲୁଣକୁ ଦବା ପରେ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ କଟା ଆଳୁରେ କାଟି ରଖିଥିବା ପିଆଜକୁ ସେଥିରେ ଅଧା ଦେଇଦବା, ଗୋଟେ ଚାମଚ ଭଳିଆ ବିଟ୍ ଲୁଣ ଦବା, ଗୋଟେ ଚାମଚ କଞ୍ଚା ଲଙ୍କାକୁ ଦବା, ଜିରା ଗୁଣ୍ଡ ଦବା। ଯେହେତୁ କଞ୍ଚା ଲଙ୍କାକୁ ଦେଇଛି, ସେଥିପାଇଁ ଗୋଟେ ଚାମଚ ଭଳିଆ ଲଙ୍କା ଗୁଣ୍ଡକୁ ଦେଇ ଦଉଛି। ଶେଷରେ ଫେଣ୍ଟି ରଖିଥିବା ଦହିକୁ ଦେଇ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏହା ଏବେ ରେଡି ହୋଇସାରିଲାଣି। ବର୍ତ୍ତମାନ ଏହାକୁ ପ୍ଲେଟିଂ କରିବା। ଦହି ଆଳୁକୁ ଦେଇ ତା ଉପରେ ପିଆଜ କଟା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ ଓ ଛଣା ସେଉକୁ ଦେଇଦେବା ଓ ମିକ୍ସଚରକୁ ଦେଇ ସର୍ଭ କରିବା। ଆପଣମାନେ ଏହି ସ୍ନାକ୍ସର ରେସିପିଟିକୁ ସିଓର ଟ୍ରାଏ କରିବେ। କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ରେସିପି ସବୁକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ କରିନେବେ। ରହୁଛି, ନମସ୍କାର।